ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ, ଓଡ଼ିଶାର ଭୀମ କିଏ? ଏହାର ସଠିକ ଉତ୍ତରଟି ହେଉଛି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର କିଏ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନେତାଜୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବକ୍ସି କିଏ? ଏହାର ସଠିକ ଉତ୍ତରଟି ହେଉଛି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଣ୍ଡିତ କିଏ? ଏହାର ସଠିକ ଉତ୍ତରଟି ହେଉଛି ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଦର ଟେରେସା କିଏ? ଏହାର ସଠିକ ଉତ୍ତରଟି ହେଉଛି ପାର୍ବତୀ ଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଜନ ସମ୍ରାଟ କିଏ? ଏହାର ସଠିକ ଉତ୍ତରଟି ହେଉଛି ଭିକାରୀ ବଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କର୍ମବୀର କିଏ? ଏହାର ସଠିକ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଭୀମ କିଏ? ଏହାର ସଠିକ ଉତ୍ତରଟି ହେଉଛି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ରତ୍ନ କିଏ? ଏହାର ସଠିକ ଉତ୍ତରଟି ହେଉଛି ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଭାରତୀ କିଏ? ଏହାର ସଠିକ ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳମଣି କିଏ? ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଗୌରବ କିଏ? ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ କେଶରୀ କିଏ? ଏହାର ସଠିକ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଘଣ୍ଟ କିଏ? ଏହାର ସଠିକ ଉତ୍ତରଟି ହେଉଛି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ? ଏହାର ସଠିକ ଉତ୍ତରଟି ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକବି କିଏ? ଏହାର ସଠିକ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୁଳବୃଦ୍ଧ କିଏ? ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ବାଚସ୍ପତି କିଏ? ଏହାର ସଠିକ ଉତ୍ତରଟି ହେଉଛି ଗୌରୀ କୁମାର ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଠାଣି ସାମନ୍ତ କିଏ? ଏହାର ସଠିକ ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ହରିଜନ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଜ୍ଞା କିଏ? ଏହାର ସଠିକ ଉତ୍ତରଟି ହେଉଛି ପ୍ରାଣକୃଷ୍ଣ ସାମଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକବନ୍ଧୁ କିଏ? ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଚାର୍ଯ୍ୟ କିଏ? ଏହାର ସଠିକ ଉତ୍ତରଟି ହେଉଛି ହରିହର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାନ୍ତକବି କିଏ? ଏହାର ସଠିକ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସନ୍ଥ କବି କିଏ? ଏହାର ସଠିକ ଉତ୍ତରଟି ହେଉଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସନ୍ଥ କବି କିଏ? ଏହାର ସଠିକ ଉତ୍ତରଟି ହେଉଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱଭାବ କବି କିଏ? ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅତିବଡ଼ି ଭାବେ କିଏ ପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭକ୍ତ କବି କିଏ? ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ କବି କିଏ? ଏହାର ସଠିକ ଉତ୍ତରଟି ହେଉଛି ବୀରକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିବର କିଏ? ଏହାର ସଠିକ ଉତ୍ତରଟି ହେଉଛି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସୂର୍ଯ୍ୟ କିଏ? ଏହାର ସଠିକ ଉତ୍ତରଟି ହେଉଛି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସମ୍ରାଟ କିଏ? ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର କୁଳବୃଦ୍ଧ ବୋଲି କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ମହାନଦୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।